ଜୟ ଜଗନ୍ନାଥ ନମସ୍କାର ଶୁଭ ସକାଳ। ଆଉ ଏବେ ଯେଉଁ ଶୋଇଥିଲୁ ଯେଉଁଠି କାଲି ରାତିରେ ଉଠିଲୁ ଆଉ ଏଠି ଥଣ୍ଡା ମାନେ ପୁରା ମାଇନସ୍ ଟେମ୍ପରେଚର ବହୁତ ଡବଲ ପିନ୍ଧିକି ବ୍ୟାଗ୍ ପିନ୍ଧିକି ଲାଷ୍ଟ ଗାମୁଛା ପିନ୍ଧିକି ପାଠ ବ୍ରସ୍ କରିନି ଖାଉଛି। ଏବେ କହୁଛି ଉପରକୁ ଯିବା ପାଇଁ ପାହାଡ଼ ଉପରକୁ ଉଠାଣଟା ମାନେ ପାଣି ଥଣ୍ଡା ମୋର ପୁରା ଶୁଖି ଗଲାଣି। ଏତେ ଲୋକ କ୍ଲାସରେ କହିଥିଲି ଖାଇ ଶୋଇଥିଲି ଭିତର ଖାଉଛି ବାଟରେ ଏବେ ଯାଉଛୁ ପାହାଡ଼ ଉପରକୁ ତାଙ୍କୁ ଦେଖିଲା। ଏଇ ମନ୍ଦିରରେ ଆମେ ସେପଟ ଆଶ୍ରମ ଗୋଟେ ଥିଲା ସେପଟେ ରହିଥିଲୁ। ଏବେ ଉପରକୁ ଯାଉଛୁ ଖାଲି ପାଦ ହେଇଛୁ। ଏଟା ହେଉଛି ମନ୍ଦିର ମାନେ ଗେଟ୍ ଦିଆଗଲା ଗୋଟେ ଛୋଟ ୱାଟରଫଲ୍। ଛୋଟ ୱାଟରଫଲ୍ ମାନେ ଦେଖିପାରୁଛୁ ଉପରୁ ପାଣିଟା ସିଆଡ଼ୁ କୁଆଡ଼େ ଆସୁଛି ସେ ମାନେ ଯେଉଁ ଉପର ଯେଉଁ ମେନ୍ ଝରଣା ସେଇଠି କହୁଛନ୍ତି ଯିବା ପାଇଁ। ଏଇ ଛୋଟ ୱାଟରଫଲ୍ ଚାଲନ୍ତୁ ବାଟରେ ଦୃଶ୍ୟ ଦେଖିକି ଆପଣଙ୍କୁ ନେବି। ଆଉ ରାତିର ସାଇକେଲ 3ଟା ଏଇଠି ଆମର ପାର୍କିଂ ହେଇଥିଲା। ଆମର ହେଉଛି ଲିମ୍ବୁ ପାଣି ବୋଟଲ ପାଇଁ ଯାଉଛି। ଇଏ ହେଉଛି ମନୁ ଖାଲି 3ଟା ବୋଟ୍ ଏଠି ବାଲିରେ ପୋତି ପକେଇ ପଡ଼ିଛି। ମାନେ ଦେଖ ଏଠି ଲେଖା ହେଇଛି ଦେଖୁଛ ଆଶ୍ରମ ଭିତରେ ଫଟୋ ଉଠାଇବା ନା ଏଠି ବଡ଼ ବଡ଼ ଅଛନ୍ତି। ଆମେ ତ ଫଟୋ ଉଠାଉନାହାନ୍ତି ଆମେ ତ ଭିଡ଼ିଓ କରୁଛନ୍ତି। ହଁ ଦାନ୍ତ ଆସୁଥିଲୁ କଥା କହୁଥିଲୁ ହାତୀ ମାନେ ଦାନ୍ତ ଆସୁନାହାନ୍ତି ମତେ କଣ କହୁଛି ସିଏ ଅବେଟା ନିଜେ ଏମିତି ପାଣି ଆଣି ସରି ଏମିତି ଆଣିକି ସେ ନିଜେ ଖାଇଦେବି ମୁଁ ଯଦି ଏମିତି ଆଣିକି ମାନେ ମନ୍ଦିର ଜାଗାଟା କିନ୍ତୁ ଭାଇ ଯାହା କହୁଛ ଜଙ୍ଗଲ ଭିତରେ ପାହାଡ଼ ଉପରେ ଦେଖିପାରୁଛୁ ହେଲା। ଆମେ ଜୀବନରେ ଭାବି ନଥିଲୁ ଆମେ ଏମିତି ଜାଗାରେ ଆସି ରହିବୁ। ପାହାଡ଼କୁ ଯିବୁ ବାଟରେ ପାହାଡ଼ ଉପରୁ ଚଢ଼ୁଛୁ ରଙ୍ଗ ଛାଇଗଲୁ ମାଲୋ ବୋଧେ ଶୀତ କରୁଥିଲା କୁଆଡ଼େ ଶୀତ ବି ସବୁ ପଳେଇଲା ମାନେ ବହୁତ ଉଞ୍ଚ ପଛରେ ଗଛରେ ଦେଖି ପାହାଡ଼ର ପାହାଡ଼ ଏଭରେଷ୍ଟ ପାହାଡ଼ରେ ପୋତା ହବ ଆଜି ତିରଙ୍ଗା ବହୁତ ଭଲ ଲାଗୁଛୁ। ଆଉ କିଛି କହି ହଉନା ଗାଡ଼ି ଉପରକୁ ଚାଲ। ଏବେ ଆସିକି ପୁରା ତଥାପି ପୁରା ଏତେ ଉପରକୁ ଆସିସାରିଲୁଣି ପୁରା ଦେଖନ୍ତୁ ପୁରା ପାହାଡ଼ ଉପରେ ହେଲା ତଳ ଉପରେ ଚାଲି ଆସିନୁ ଘରେ ତା ଫୋନ୍ କରିକି ଚାଲିଛେ ଆଉ ଚାଲ ଯିବା ରାସ୍ତା। ଏବେ ବାଟରେ ଯାଉଥିଲୁ ଗୋଟେ ଭୟାନକ ସାପ ଦେଖିଲୁ ଠାକୁର ସାପ ବା ଜୁମ୍ କରି ଦେଖାଉଛି ମାନେ ଗୋଟେ ଜଙ୍ଗଲ ସଫାରେ ଡେଞ୍ଜର ସାପଟାରେ ଯାଉଛି ପଳେଇଲା ଦେଖିପାରୁଛି ବଣ ଭିତରେ ଦେଖାଯାଉଥିବ ସାୟଦ ଖୋଜା ଯିବ ନା ତା ବାଟରେ ଯିବ ମାନେ ଜଙ୍ଗଲ ରାସ୍ତା ଦେଖିପାରୁଥିବେ ସେଟା ବାଟରେ ଯାଉଛି କିଛି ନାହିଁ ଆମର ଆମେ କିଛି ନାହିଁ ଚୁପଚାପ ବାଟରେ ଯିବା। ଫାଇନାଲି ଏତେ ପରିଶ୍ରମ ପରେ ନିଶ୍ୱାସ ନେଇପାରୁନି ପଡ଼ିଯିବି ମାନେ ପାହାଡ଼ ଚଢ଼ି ଯାଉଛି ଭିଉ ଦେଖିପାରୁଥିବେ ଝରଣା ସାଉଣ୍ଡଟା ଆମେ ଶୁଣିବା ମିଳିଗଲା ଯୋଉ ଖୁସି ଚାଲ ଆଉ ମାତ୍ର କିଛି ସମୟ ବାକି ରୁହ ଦେଖିବ ତାପରେ ବିଶେଷ କରି ମୁଁ ଏତେ ଖୁସି ମାନେ ମୁଁ ଜାଣିନଥିଲି ମୁଁ ଏତେ ଖୁସି ବୋଲି ମାନେ ଦେଖିପାରୁଥିବେ ଏଇ ହେଲା ଆମ ମାଉଣ୍ଟେନ ଡ୍ୟୁ। कौन है ये लोग कहां से आते हैं? माउंटेन
ସିଏ ସବୁ ପାହାଡ଼ ବୁଲି ସାରିଲୁଣି ଭାଇ ସକାଳେ ମାନେ ସକାଳେ ସକାଳେ ବାଟ ବଳା ହେଇନି। 500-600 ଫିଟ୍ ଉପରୁ ଆମେ ଆସିଲୁଣି ବୁଲିକି ମାନେ ଫରେଷ୍ଟ ଦେଖାଲେ ହେଲ୍ପ ବି କଲେ ସେ ଆମକୁ କହିଲେ ଏଠି କିଛି ଆସନା ପଶୁ ବୁଲୁଛନ୍ତି ଆମେ ତଥାପି ମାନେ ଭାବି ପାରୁନା ଆମେ ଏତେ ଖୁସିରେ ଏଇଠୁ ଅଛୁ ଏତେ ନିଜକୁ। ତଳୁ ବି ଦେଖ କେତେ ଜଣା ପଡୁନି ସେ ମୋବାଇଲ କ୍ୟାମେରାରେ ବହୁତ ତଳୁକୁ ଏଟା ଏଠି ରିକ୍ସ ଫୁଲ୍ ଅଛି ବାଟରେ ପତଳା ଅଛି ମାନେ କୋଉଦିନ ଯାଉଛି ଦେଖ ଯିବାକୁ ପଡ଼ିବ କଷ୍ଟ କଲେ ହିଁ କୃଷ୍ଣ ମିଳେ ଓ ଜାନ୍ନତ ମିଲ ଗଇ हमको ଆମେ ଏପଟ ପାହାଡ଼ ଦେଖିପାରୁଥିବେ କୋଟା କୋଟା ହେଇ ପଡ଼ିଛି ଏସବୁ ତ ଆପଣ ଦେଖିବାକୁ ପଡ଼ିବ ନହେଲେ କେମିତି ହବ ପୁରା ଆଭେଞ୍ଜର ଷ୍ଟାଇଲ ଆମ କେନ୍ଦ୍ରାପଡ଼ା ମାଟିର ନାଁ ରୋଶନ କରିବୁ କଷ୍ଟ ହଉଛି କିଛି ମାନେ ଦେଖିବା ଦେଖିବା ଆସ ଆସ ମାନେ ଏତେ ପସନ୍ଦ କରେ ନାଇଁ ଟୋଟାଲ ସବୁ ଦେଖେ ସବୁ ସାଇ ମହାଦେବ ଦେବଦେବ ମହାଦେବ ଚାଲରେ ଏବେ ତମ ଦେଖେଇଲେ ଏବେ ହିଁ ମୋ ଫେସ୍ ଦେଖ ମୁଁ ଯା କଥା କହୁଛି ଶୁଣ ଆଗୁ ଚାଲ ଦେଖେଇନି ମୁଁ ଗାଧେଇ ହଁ ଛକି ମରା ହେଇଛି এই জায়গাକୁ ଆସିম ବୋଲି ସକାଳୁ ନନଷ୍ଟପ୍ ଲାଗିଛୁ ହେଲା ତ ଯିବା ଡେଇଁକି ଫୋନ୍ ସବୁ ଭଲସେ ରଖ ଜମ୍ପ ଏ ବାପା ଗୋଡ଼ ଖସୁଛି ରେ ଜଷ୍ଟ ଏଠି ପଡ଼ିଥାନ୍ତି ହେଇ ଏ ଫୋନ୍ ଧରିଲୁ ପଛରୁ ଭାଇ ପଛରୁ ଟିକେ ଫୋନ୍ ଧରିଲୁ ଏଇଠି ଥ ଏଇଠି ଫୋନ୍ ଆଙ୍ଗେଲ୍ ଧରିବୁ ହେଲା ମୁଁ ଯିବି ହେଲା ଏଇଠି ଆଇଥିବୁ 1 2 3 এই দেখো সুকুন হ্যালো ভুবনেশ্বর ଚାଲନ୍ତୁ ଆମେ ଏଠି କରିବା ଲାଲା ଲାଲା କହିକି ଖୁସି ଖୁସି ଓ ଭିଉ ମୋ ପଟରେ ଭିଉ ଓହୋ ମଜା ହିଁ ମଜା ଫାଇନାଲି ପହଞ୍ଚି ଯାଇଛି ପହଞ୍ଚିଗଲୁ କୋଉଟା ଜାଗାରେ ଅଛି ମୁଁ ଶୋଇନି ଲାଗୁଛି ଆସନ୍ତୁ ଗାଧେଇବା ଦେଖୁଛି ତ ଏବେ ଆମେ ଗାଧଉଥିଲୁ ଏଠି ଓ ଥଣ୍ଡା ପାଗ ମାନେ ବଡି ପୁରା ଶୀତ ଏଠି ଦେଖିପାର କେମିତି ହଉଛନ୍ତି ହେଲା ଆଉ ଏଠି ଫୋନ୍ ରିକ୍ସ ଅଛି ଖସରା ଅଛି ଫୋନ୍ ଆଣିଲେ ଗଳି ବି ପଡ଼ିପାରିପାରେ ଏ ଉପରୁ ଯା ନା ଏମିତି ହୋଟୁର ଝରଣାର ଭିଉ ଓ ମାଲ ମହୁ ହେଲା ଦେଖିପାରୁଥିବେ ସେକୁ ଦେଖନ୍ତୁ ଆପଣମାନେ ଆମ ଭାଇ ଆମ ତୁଷାର ଭାଇଙ୍କୁ ବଳେ ଉପରୁ ଚଢି ତୁଷାର ଭାଇ ଉପରକୁ ଚଢିଥିଲା ଉପରକୁ ତୁଷାର ଭାଇ ଗାଧୁଆ ସରିଗଲା ଭାରି ବୋଧେ ମାନେ ରେଡି ଦେଇକି ମୁଁ ଘଟଗାଁ କିନ୍ତୁ ଭାଇ ମାନେ ଗୋଟେ ରିକ୍ୱେଷ୍ଟ କରେନି ଏତେ ସୁନ୍ଦର ଜାଗାରେ ଦେଖିପାରୁଥିବେ ମାନେ ଏତେ ସୁନ୍ଦର ଜାଗାରେ ପ୍ଲିଜ୍ ଟିକେ ଏଠି ଯଦି କିଛି ଆଣୁଛନ୍ତି ବି ଖାଇବା ପାଇଁ ବୋତଲ ହଉ ଯାହା ହଉ ମାନେ ଆଗ ତ ନେଇଯାଆନ୍ତୁ ସିଆଡ଼େ ଏଠି ପକେଇ ପଶୁପକ୍ଷୀ ବି ମାନେ ଇଏ ହେଉଛନ୍ତି ଆଉ ମାନେ ପରିବେଶ ବି ନାଶନା ହେଉଛି ତ ରିକ୍ୱେଷ୍ଟ କରି ଦେଖନ୍ତୁ ଏଠି ମଦ ବୋତଲଠୁ ଆରମ୍ଭ କରି ଟୋଟାଲ ଜରି ସବୁ କିଛି ରିକ୍ୱେଷ୍ଟ କରୁଛି ପରିବେଶ ଟିକେ ସୁରରେ ରଖନ୍ତୁ ମାନେ ଆସୁଛନ୍ତି ଗାଧୋଇବା ପାଇଁ କାଚକା ଗଡ଼ରେ ବି ବସିପାରେ ଆଉ ଏଠି ମାନେ ଏତେ ସୁନ୍ଦର ଜାଗା ବି ଅପରିଷ୍କାର ଲାଗୁ ଆଉ ଏତେ ବି ଭଲ ବି ଲାଗିବନି
ତ ରିକ୍ୱେଷ୍ଟ ମୋ ତରଫରୁ ଦେଖିପାରୁଥିବେ ସେତେବେଳେ ଏଠି ହୁର୍ଦୁର ଆମେ ହେଉଛୁ ଗାଧେଇ ପାଧେଇ ସାରି ହେଲା। ମୁଁ ଖାଇନି ଗୋଟେ କଚଡ଼ା ଗୋଟେ ଖାଇନି ମୁଡ଼େଇ ପଇନି। ଆଉ ଗୋଟେ ଦେଖ ବସିକି ପଡ଼ିମି ପଡ଼ି ମୋର ମାନେ ପ୍ରବଳ ହସଲା ପିତା ପିତା ହଟେଇଗଲାଣି। ଲିପୁ ଛତି ଦେଖିପାରୁଥିବେ ତୁଷାର ଅଭିମନ୍ୟୁ। ମନ୍ୟୁ ନାଁଟା କି ସେଟା ତୁଷାର ଅଭିମନ୍ୟୁ ମାନେ ଗୋଟେ ଅଲଗା କହିଗଲା। ଭାଇ ଏଠି ପଡ଼ିନି ଏତେ ଜୋର କେତେ ଥର ପଡ଼ି ଖାଇଲେନି ଅବସ୍ଥା ଖରାପ। କ'ଣ ସବୁ ଲେମ୍ବୁ ଫେମ୍ବୁ ଖାଇକି ପକଉଛନ୍ତି। ଚାଲ ଚାଲ ଯିବା ଲେଟ୍ ହେଉଛି ସବୁ ଖାଇକି ଯିବା। ବାଟରେ ଦେଖା ହବ ଚାଲନ୍ତୁ ଟାଟା। ଚାଲ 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 ଗାଧୁଆ ସଇଲା ଏବେ ଯାଉଛୁ ଆମେ ସାଙ୍ଗ ହେଇ ସବୁ ଖତରନାକ ଜାଗାରେ ମିଷ୍ଟର ତୁଷାର ଆଉଛନ୍ତି ବାକି ଦେଖିକି ଆସିବୁ। ଯେଉଁଠୁ ଖସିବୁ ଏଠୁ ପଡ଼ିବୁ ମାନେ ଆଉ ନାହିଁ ଗଡ଼ାଣି ଝରଣା ଡାଇରେକ୍ଟ। ତୁ ଚାଲେ ତୁ ଏତେ ଫଟୋ ଉଠା ନା ଚାଲ ଦେଖନ୍ତୁ ଏଇ ଝରଣା ତଳ। ହଁ ହଁ ତୁଷାର ଆସିପାରୁନାହାନ୍ତି କେମିତି ଆସି ବାଟ ପାଉନାହାନ୍ତି। ତୁଷାର ଦେଖିକି ପଡ଼ିବୁ ମାନେ ଆଉ ଅଧାରେ ପହଞ୍ଚିଗଲୁ। ଆଉ ଯାଉଛୁ 40 କିଲୋମିଟର ଘଟଗାଁ। ଏବେ କିଛି ଲୋକ ଦେଖା ହେଇଛି ଡାକୁଛନ୍ତି କ'ଣ ପାଇଁ ଦେଖା କରିବା ମିଶି ମିଶିକି ଯିବା। ଲୋକ ପଚାରୁଛନ୍ତି ଅଚ୍ୟୁତପୁରରେ ତମ ମାଇଁ ଘର ଲୁଲଟୁକୁ ଦୁର୍ଗା ପୂଜା ଆଉ ଟିକେ ଆଡ଼କୁ। ହଁ ଦୁର୍ଗା ପୂଜା ତ ଏବେ ଗଲା ଦେଖିଛି ତୁ ମାମୁଁ ମାମୁଁ ଭାଇ ଆମ ସେପଟେ ଖାଇବ ଆମ ସେପଟେ ଭାଇ ଦେଖାଇଗଲେ ମାମୁଁ ମାମୁଁ ନାଇଁ ମୁଁ ଦେଇ ଲୋକ ଥ୍ୟାଙ୍କ ଭାଇ ଆମ ତ ଏଠି ଲୋକ ଦେଖାଥିଲେ। ଏବେ ପୁଣି ଆସି ନର୍ମାଲ ଏଠି ହୋଟେଲ ଟିକେ ଆସୁଛୁ ଖାଇବା ପାଇଁ। ନର୍ମାଲ ସାଧା ଭାତ ସାଧା ତାର ପାଞ୍ଚ ଆସିନାହିଁ ସିଏ ମାନେ ମୋ ଚିପ୍ସ ଖାଇବା ବସିକି। ଆଉ ଏବେ ଖାଇଯାଇକି ଏବେ ଫାଇନାଲ ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ଏବେ ପହଞ୍ଚିଲୁ ଏବେ ପୁରା ମାନେ ଏମିତି ଭଲ ଟାଇମ୍ରେ ପହଞ୍ଚିନୁ ଆଳତି ହେଉଥିଲା ପହଞ୍ଚିକି ଆଉ ଦେଖିପାରୁଥିବେ ପୁରା ଷ୍ଟେଜ୍ ପୋଜିସନ୍ ମାନେ ମନ୍ଦିର ଭିତରେ ମାନେ ମନା ଥିଲା ଫୋନ୍ ୟୁଜ୍ କରିବା ପାଇଁ। ଆମେ ଏପଟ ସାଇଡ଼୍ରେ ଆସିକି ଅଛୁ ଏଠି ଫୋନ୍ ଫଟୋ ଉଠାଇବା ପାଇଁ ଦେଇଛନ୍ତି ମାନେ ଅର୍ଡ଼ର ଅଛି। ମାନେ ଭଲ ଭଲ ଯାଇକି ପୁରା ଭୋଗ ଭୋଗ କରି ଦେଖିପାରୁଛୁ ସମସ୍ତେ ନଡ଼ିଆ ଫଡ଼ିଆ ବାଡ଼େଇ ହେଲା ଭୋଗ ଭୋଗ କରି ମାନେ କମେଣ୍ଟ କରନ୍ତୁ। 6ଟା ନଡ଼ିଆ ଅଛି ଆମେ ଏଥିରେ ବାଣ୍ଟି ଦେଇକି ଆଇଲୁ। ମାନେ ମାଆଙ୍କ ମହିମା ଦେଖ ଏମିତି ଆଜି ବି ଆଖିରୁ ଦେଖିଲୁ ଠାକୁର ଲାଗୁଥାନ୍ତି ଆଖିରୁ ଦେଖିଲୁ ପହଞ୍ଚିଲୁ ବୁଝିବା। ସାଇକେଲ ଭାଇ ଚାବି ଭୁଲି ଯାଇଛି ମୁଁ କୋଉଠି ଚାବି ଭାଇ ଏମିତି ରୋଡ ମାନେ ରାସ୍ତା ଏତେ ଉଞ୍ଚା ଆମେ ସେଠୁ 100 କିଲୋମିଟର 150 କିଲୋମିଟର ଯେତେ କଷ୍ଟ ହେଲା ନା ଏଉଠି ଯାଇନି ସେତିକି କଷ୍ଟ ହେଲା। ମାନେ ଜାଗାଟା କିନ୍ତୁ ଜାଗାଟା ମାନେ ହେଲା ପୁରା ବଢିଆ ଜାଗା ଅଛି। ଏଠି ଆଲାଉ ବି ନାହିଁ ମୋବାଇଲ ଆଲାଉ ନାହିଁ। ଏପଟ ଜାଗାରେ ଅଛି ଫଟୋ ଫଟୋ ନାହିଁ ନା ମନ୍ଦିର ଭିତରେ ନାହିଁ ଆଲାଉ। ଏଇ ଯେ ମେନ୍ ଜିନିଷଟା ଦେଖିବା ନା ଘଟଗାଁ ପ୍ରସିଦ୍ଧ ମନ୍ଦିର ବାହାରୁଛନ୍ତି
ପାଖରେ ଉଠେଇ ଯିବା ଲେଖା ଅଛି ମାତା ଆସନ୍ତି ମାତା ରାଣୀ ଭିଡ଼ିଓଟା ଏବେ একটু କଳସ ଅଛି ତାପରେ ପିଆ ପାଣି ଅଛି ଦେଖିପାରୁଥିବେ ଗୋଟେ ମନ୍ଦିର ଆଉ ମନ୍ଦିର ଚାରିପାଖ ସବୁ ସେପଟେ ଗୋଟେ କ'ଣ ଛୋଟ ମନ୍ଦିର ଅଛି ସେଠି ଗୋଟେ ପ୍ରସାଦ ମିଳେ ଦେଖିପାରୁଥିବେ ଆସନ୍ତୁ ଦେଖିକି ଆସିଛି ଦେଖିପାରୁଥିବେ ଠାକୁର ମନ୍ଦିରର ଭିଉଟା ଲୋକ ଦେଖୁଛନ୍ତି ମାନେ ମନ୍ଦିର ବନ୍ଦ ହେଇଗଲା ଏବେ ମାନେ ବଡ଼ ପଡ଼ିଗଲା ରାତି 8ଟା ବାଜିଗଲା ୱାଓ ଦେଖିପାରୁଥିବେ ପୁରା ମନ୍ଦିର ଭିଉ ଏବେ ଆମେ ବାହାରିଲୁ ଏଠୁ ଆଗେ ଦେଖିବୁ କେଉଁଠି ରହିବା ପାଇଁ ସୁବିଧା ହେବ ତାପରେ ଖାଇବୁ ଖାଇକି ପୁଣି ସକାଳେ କ'ଣ ଦେଖିବା ଆଉ ଏଇଟା ହେଉଛି ମାନେ ଏଣ୍ଟ୍ରି ଗେଟ୍ଟା ରାଣୀପୀଠର ରୋଡ଼ଟା ଯାଇକି ସେପଟ ଦୁଇ ଜଣ ନଡ଼ିଆ ଫଡ଼ିଆ ଭୋଗ କରିଥିଲେ ତାକୁ ଆଣିବା ପାଇଁ ପାର୍ସଲ ଟୋଟାଲ ଦେଖିପାରୁଥିବ ଯାହା ଦେଖିପାରୁଥିବେ ଚାଲନ୍ତୁ ଏବେ ଯିବା ଯାଉଛୁ ଏବେ ରୁମ୍ ଦେଖିବୁ ରହୁଛୁ